সেদিকে যাই কেবল ଆପଣଙ୍କ ଆଦେଶକୁ କରିଛି ଅପେକ୍ଷା ମୁଁ ମଧ୍ୟ ତାହା ଚାହେଁ ପ୍ରଭୁ। ଅଧର୍ମୀକି ଧ୍ୱଂସ କରି ଧରାରେ ଧର୍ମରାଜ୍ୟ ସ୍ଥାପନା କରି ଆଉ ଅଷ୍ଟମିକ କରନ୍ତୁ ପାଦକୀର ସୂର୍ଯ୍ୟ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ର କରନ୍ତୁ ଉଦୟ ଆଉ ଧର୍ଷଣ ଲୁଣ୍ଠନ ନାରୀ ନିର୍ଯାତନା ହେଉ ଅବସାନ। ଆସ ଜିନିଷ ଆମକୁ ଯେମିତି ହେଉ ପାରି ହେବାକୁ ପଡ଼ିବ ବିଷ୍ଣୁ ସାଗର ଜଳ ବଦ୍ଧ କରିବାକୁ ପଡ଼ିବ ନାରୀ ନିର୍ଯାତନାକାରୀ ଅହଂକାରୀ ରାବଣ। ଆସ ମିତ୍ର ଆସ।